ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣମାନଙ୍କର 10th କିମ୍ବା +2 କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଇ ଜବ୍ଟି ରହିଛି ଡେଲିଭରି ବଏର ଜବ୍ର ଭ୍ୟାକେନ୍ସି ଆସିଛି, ଯାହାକି ଆମ ବ୍ରହ୍ମପୁର ଏରିଆ ପାଇଁ ରହୁଛି। ଏଥିରେ ଆପଣମାନଙ୍କୁ ପ୍ରତି ମାସରେ 16,000 ଟଙ୍କା ପର୍ଯ୍ୟନ୍ତ ସାଲାରି ପ୍ରୋଭାଇଡ଼େଡ଼୍ ରହିବ। ଏଥିରେ ଆପଣମାନଙ୍କୁ ଓନ୍ଲି ପାର୍ସଲ୍ ଡେଲିଭରି କରିବାର ଅଛି, ଆଉ କିଛି କାମ କରିବାର ନାହିଁ। ଇକାର୍ଟ ଲଜିଷ୍ଟିକ୍ସ ତରଫରୁ ଏହି ଭ୍ୟାକେନ୍ସିଟି ଆସିଛି। ଆପଣମାନେ ଯଦି ଇଚ୍ଛା କରୁଛନ୍ତି ଏ ଜବ୍ ଆପ୍ଲାଏ କରିବା ପାଇଁ, ତାହେଲେ ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ କରିକି ଦେଖନ୍ତୁ, ପୁରା ଡିଟେଲ୍ସ ପାଇବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଏନ୍ ଟୁ ଜବ୍ରେ ସ୍ୱାଗତ ଜଣାଉଛି। ମୁଁ ଆଜି ନେଇକି ଆସିଛି ଗୋଟେ ନ୍ୟୁ ଭେକେନ୍ସିର ଅପଡ଼େଟ୍, ଯାହାକି ରହିଛି ଡେଲିଭରି ବଏ ଇକାର୍ଟ ଲଜିଷ୍ଟିକ୍ସ ତରଫରୁ ରହିଛି, ଆମ ବ୍ରହ୍ମପୁର ଏରିଆରେ ହିଁ ରହିଛି। ଏଥିରେ ଆପଣମାନଙ୍କୁ 16,000 ଟଙ୍କା ପ୍ରତି ମାସରେ ସାଲାରି ମିଳିବ। ଏହି ଜବ୍କୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କୌଣସି ବି ଜଏନିଂ ଫିସ୍ ଦେବା ପାଇଁ ପଡ଼ିବନି, କିମ୍ବା କୌଣସି ବି ଏକ୍ସାମ୍ କି କିଛି ବି ଦେବା ପାଇଁ ପଡ଼ିବ ନାହିଁ। ଆପଣମାନଙ୍କ ପାଇଁ ବହୁତ ଭଲ ଅପରଚୁନିଟି ରହିଛି ଲୋକାଲ୍ ଏରିଆରେ କାମ କରିବା ପାଇଁ। ଆମେ ଏଥିର ଫୁଲ୍ ନୋଟିଫିକେସନ୍ଟିକୁ ଦେଖିନେବା। ଷ୍ଟାର୍ଟିଂରେ ରହିଛି ଏଥିରେ ଡେଲିଭରି ବଏ ଇକାର୍ଟ ଲଜିଷ୍ଟିକ୍ସ ବ୍ରହ୍ମପୁର ଓଡ଼ିଶା। ଜବ୍ ଡିଟେଲ୍ସରେ ରହିଛି ସାଲାରିରେ 16,000 ପ୍ରତି ମାସରେ ସାଲାରି ଆପଣମାନଙ୍କୁ ମିଳିବ। ଜବ୍ ଟାଇପ୍ଟି ରହିବ ଫୁଲ୍ ଟାଇମ୍ ଜବ୍ କରିବା ପାଇଁ ପଡ଼ିବ ଆପଣମାନଙ୍କୁ। ସିଫ୍ଟ ଆଣ୍ଡ ସେଡ୍ୟୁଲ୍ରେ ଡେ ସିଫ୍ଟ ହିଁ ରହିବ ଆପଣମାନଙ୍କୁ। ଯେମିତି 8 ଘଣ୍ଟା ଡ୍ୟୁଟି ଅଛି, ସେପରି କରିବାକୁ ପଡ଼ିବ ଆପଣମାନଙ୍କୁ ଏଥିରେ ଡ୍ୟୁଟି। ଦେନ୍ ବେନିଫିଟ୍ରେ ହେଲ୍ଥ ଇନ୍ସୁରାନ୍ସ ବି ମିଳିବ ଆପଣମାନଙ୍କୁ। ଏଥିରେ ହେଲ୍ଥ ଇନ୍ସୁରାନ୍ସ ମିଳିବ ବେନିଫିଟ୍ରେ, ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଲୋକାଲ୍ ଏରିଆରେ ରହିକି ହିଁ ଜବ୍ କରିବେ ତ ଆପଣମାନଙ୍କ ପାଇଁ ଭଲ ସୁବିଧା ରହିଛି। ଆପଣମାନେ 10th କିମ୍ବା +2 ପାସ୍ କରିଛନ୍ତି, ଭଲ ଅପରଚୁନିଟି ରହିଛି। ବେନିଫିଟ୍ସରେ ଅଛି ପୁଲ୍ଡ ଫ୍ରମ୍ ଦ ଫୁଲ୍ ଜବ୍ ଡେସ୍କ୍ରିପ୍ସନ୍ ହେଲ୍ଥ ଇନ୍ସୁରାନ୍ସ। ହଁ, ହେଲ୍ଥ ଇନ୍ସୁରାନ୍ସ ତ ପ୍ରୋଭାଇଡ଼୍ ରହିବ। ଦେନ୍ ଫ୍ଲିପକାର୍ଟ ପାର୍ସଲ୍ ଡେଲିଭରି ଇନ୍ ସିଟି ଏରିଆ, ଆପଣମାନଙ୍କୁ ସିଟି ଏରିଆରେ ଡେଲିଭରି କରିବା ପାଇଁ ପଡ଼ିବ ଫ୍ଲିପକାର୍ଟ ପାର୍ସଲ୍। ଆପଣମାନେ ଜାଣିଥିବେ ଫ୍ଲିପକାର୍ଟ ବିଷୟରେ ତ ଅବଭିଅସ୍ଲି ଜାଣିଥିବେ, ଏହା ବିଷୟରେ କିଏ ତ ନ ଜାଣିକି ନଥିବେ। ତ ଫ୍ଲିପକାର୍ଟ ହେଉଛି ଗୋଟେ କମ୍ପାନୀ, ଯାହାକି ଇକାର୍ଟ ଲଜିଷ୍ଟିକ୍ ରହୁଛି, ତା'ର ଡେଲିଭରି ପ୍ରୋସେସ୍ ରହୁଛି, ପାର୍ସଲ୍ର ଡେଲିଭରି ପ୍ରୋସେସ୍ ଗୋଟେ ରହୁଛି, ତାଦ୍ୱାରା ଏଇଟା କଣ୍ଡକ୍ଟ କରାଯାଉଛି ପାର୍ସଲ୍କୁ କଷ୍ଟମର୍ମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବୋଲିକି। ତ ଆପଣମାନଙ୍କୁ ଏଥିରେ ଫ୍ଲିପକାର୍ଟରେ କାମ କରିବା ପାଇଁ ଅପସନ୍ ମିଳିବ। ଇକାର୍ଟ ଲଜିଷ୍ଟିକ୍ ଦ୍ୱାରା ଆପଣମାନେ ଫ୍ଲିପକାର୍ଟର ପାର୍ସଲ୍କୁ କଷ୍ଟମର୍ମାନଙ୍କ ପାଖକୁ ପହଞ୍ଚାଇବେ। ସାଲାରିରେ 16,000 ପର୍ ମନ୍ଥ ମିଳିବ ଆପଣଙ୍କୁ। ଏଥିରେ ଇନ୍ସେଣ୍ଟିଭ୍ ମିଳିବ, TA DA ଏସବୁ ମଧ୍ୟ ମିଳିବ, କିଛି ବି ଟେନସନ୍ ନାହିଁ। ଦେନ୍ ବେନିଫିଟ୍ସରେ ରହିଛି ହେଲ୍ଥ ଇନ୍ସୁରାନ୍ସ ମିଳିବ, ସେଡ୍ୟୁଲ୍ଡ ଡେ ସିଫ୍ଟ, ସପ୍ଲିମେଣ୍ଟାଲ ପେ ଟାଇପ୍ସ, କମିଶନ ପେ, ପରଫର୍ମାନ୍ସ ବୋନସ, COVID-19 କନ୍ସିଡ଼ରେସନ୍ସ, ୱେର୍ ମାସ୍କ, ୟୁଜ୍ ହ୍ୟାଣ୍ଡ ସାନିଟାଇଜର। ଆପଣମାନେ ଏଥିରେ ଡେ ସିଫ୍ଟରେ କାମ କଲାବେଳେ ଆପଣମାନଙ୍କୁ ସପ୍ଲିମେଣ୍ଟାଲ ପେ ଟାଇପ୍ସ ମଧ୍ୟ ମିଳିବ, ଆପଣମାନଙ୍କୁ କମିଶନ ମିଳିବ, ପରଫର୍ମାନ୍ସ ବୋନସ୍ ମଧ୍ୟ ମିଳିବ। ଦେନ୍ COVID-19 କନ୍ସିଡ଼ରେସନ୍ ମଧ୍ୟ ଅଛି, ୱେର୍ ମାସ୍କ, ୟୁଜ୍ ହ୍ୟାଣ୍ଡ ସାନିଟାଇଜର ପାର୍ସଲ ଦେଲାବେଳେ ଆପଣମାନଙ୍କୁ ଏହିସବୁ ସୁରକ୍ଷା ରକ୍ଷା କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣମାନଙ୍କ ନିଜ ହେଲ୍ଥର କେୟାର୍ କରିବା ପାଇଁ ପଡ଼ିବ। ଆଣ୍ଡ କଷ୍ଟମର୍ମାନଙ୍କର ବି ସେମାନଙ୍କୁ ବି କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆପଣମାନେ ଯଦି ଏହି ଜବ୍ଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିକି କରନ୍ତୁ, ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏଇଟା ତ ରହିଛି ଆମ ବ୍ରହ୍ମପୁର ଏରିଆରେ ହିଁ ରହିଛି। ଯଦି ଜବ୍ ରିଗାର୍ଡ଼ିଂ କିଛି କ୍ୱେଶ୍ଚିନ୍ ଥାଏ, ତାହେଲେ ଆପଣମାନେ ଆମକୁ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଏବଂ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ ମଧ୍ୟ କରିନେବେ।
एवं आपण माने जदि मेसेज टी कहा को शेयर करिया पय चाहू जोंती ताहले से मानको सहित शेयर मध्य करिनियंतु से मानको मध्य ए जॉब रो अपडेट टी ता से माने मध्य जानि परिबे से मानको भी बहुत हेल्पफुल हेबो। तो एहा थिला फुल नोटिफिकेशन टी आज पई एतकी आम पुणी गोटे नुआ वीडियो रे देखा बा से पर्यंत रहुची। नमस्कार, जय हिंद।